ଅଛୁ ଏଠି ଏକ ଲକ୍ଜରୀ ହୋଟେଲ ନେଇ ଆସିଛି ଆସନ୍ତୁ ଦେଖିବା ମାନେ ଆପଣ ବି ଦେଖିଲେ କହିବେ ଆପଣ ବି ଦେଖିକି ଆସିବା ପାଇଁ ବାହାରିବେ ଏତେ ଲକ୍ଜରୀ ଆସନ୍ତୁ ଦେଖିବା ମେସିନ୍ ଚାଲିଛି ଟିକେ ସାଉଣ୍ଡର ପ୍ରୋବ୍ଲେମ ଅଛି ଆଡଜଷ୍ଟ କରିନେବା ଆଉ ତାର ଏଣ୍ଟ୍ରି ପଏଣ୍ଟ ଏଇ ତାର ଲକ୍ଜରୀ ହୋଟେଲର ଆସନ୍ତୁ ଏଇଟା ହେଉଛି ଆମ ରୁମ୍ ଏଇଟା ହେଉଛି ଆମ ରୁମ୍ ଆସନ୍ତୁ କବାଟ ଖୋଲି ଦେଖିବା ଇଏ ଗୋଟେ କବାଟ ତାପରେ ପୁଣି ଇଏ ଗୋଟେ କବାଟ ଦେଖନ୍ତୁ ଇଏ ଗୋଟେ କବାଟ ଇଏ ଗୋଟେ କବାଟ ଆରେ ବାପରେ ଇଏ ଲକି ଭାଇ ଆମର ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ଏମିତି ଗପୁଛନ୍ତି ଲକି ଭାଇ ଟିକେ ଇଆଡ଼କୁ ଅନା ଆରେ ବାପରେ ଇଏ ତ ପୁରା ଭୂତ ହେଇକି ଗପୁଛନ୍ତି ଇଏ କମ୍ୟୁନିକେସନର ସିଷ୍ଟମ ଦେଖନ୍ତୁ ଟିକେ ଆମର ଲକ୍ଜରୀ ହୋଟେଲର ବହୁତ ବଢ଼ିଆ ଝରକାଟେ ୱିଣ୍ଡୋଟେ ବଢ଼ିଆ ୱିଣ୍ଡୋଟେ ଏଇ ତଳପଟକୁ ଦେଖନ୍ତୁ ପୁରା ଏଇଠି ଭୂତ ରାତିରେ ଆସିକି ରହୁଥିବେ ନା କ'ଣ ଜଣାପଡ଼ୁଛି ଦେଖନ୍ତୁ ବାପରେ ବାପ ପୁରା ଭୂତ ଏଇଟା ଦେଖୁଛନ୍ତି ତ କେଭଳିଆ ହେଇଛି ଆମ ହୋଟେଲ ଲକି ଭାଇ ପୁରା ଭୂତ ହେଇକି ବସିଛନ୍ତି ମୋତେ ବର୍ତ୍ତମାନ ରହିବା ପାଇଁ ବି ଏଠି ବହୁତ ଡର ଲାଗିଲାଣି ଏ ଦେଖନ୍ତୁ ଆମ ଲକ୍ଜରୀ ହୋଟେଲରେ ବର୍ତ୍ତମାନ ଗୋଟେ ଏତେ ସୁନ୍ଦର ଫ୍ୟାନ୍ଟା ଅଛି ଯେ ରାତିରେ ବଡ଼ ସାଉଣ୍ଡ କରୁଛି ଗୀତ ଗାଉଛି ପ୍ରବଳ ଫ୍ୟାନ୍ଟା ଆଉ ଏ କୁଲର ବି ବହୁତ ଗୀତ ଗାଉଛି ମାନେ ପ୍ରବଳ ଗୀତ ଇଏ ଭାଇ ବହୁତ ମେଟେରିଆଲରେ ତିଆରି ହେଇଛି କେଉଁ ମେଟେରିଆଲରେ ଆମ ଓଡ଼ିଶାରେ ବି ସେଭଳିଆ ମେଟେରିଆଲ ମିଳିବନି ଓଡ଼ିଶାରେ ନୁହେଁ ଆମ ବାଲେଶ୍ୱରରେ ମିଳିବନି ଏଇ ଦେଖନ୍ତୁ ଭାଇ କ'ଣ ତା ଭିତରେ ଅଖାବୁରା ଫକାବୁରା ଦେଇ ଦେଇଛନ୍ତି ନା କ'ଣ ଜଣାପଡ଼ୁଛି ଇଏ ହେଉଛି ଆମ ଲକ୍ଜରୀ ହୋଟେଲ ଭାଇ ଦେଖନ୍ତୁ ଲକ୍ଜରୀ ହୋଟେଲ ଏଇ ଭାଇ ଦେଖନ୍ତୁ ଆସନ୍ତୁ ଆଉ ଥରେ ବାଥରୁମକୁ ଆପଣଙ୍କୁ ନେଇଯିବି ବାଥରୁମ କେମିତି ସେଇଭଳିଆ ହେଇଛି ଟିକେ ଦେଖିବି ଆରେ ଭାଇ ଲକ୍ଜରୀ ହୋଟେଲ ମାନେ ବାଥରୁମ ବି ସେଇଭଳିଆ ହେଇଥିବ ନା ଆଉ ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ଆମର 1 ନମ୍ବର ବାଥରୁମ 1 ନମ୍ବର ଭାଇ 1 ନମ୍ବର ବାଥରୁମ ଦେଖୁଛନ୍ତି ଆସିବେ ଯଦି ସାହୁ ହୋଟେଲରେ ନିହାତି ରହିବେ ହେଲା କି ସାହୁ ହୋଟେଲ ଦେଖୁଛନ୍ତି ତ ଲକି ଭାଇ କେମିତି ଭୂତ ଭଳିଆ ଗୁଣ୍ଡୁରୁ ହେଉଛନ୍ତି ଆଉ ଲକି ଭାଇ ଟିକେ ଅନାଅ ଏଇ ବାପରେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ସିଏ ଗପୁଛନ୍ତି ବର୍ତ୍ତମାନ ସିଏ କଥା ହେଇପାରିବେନି ବହୁତ ବ୍ୟସ୍ତ ରହୁଛନ୍ତି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଉ ସେୟାର ନିହାତି କରିବେ କମେଣ୍ଟ କରି ନିହାତି କହିବେ କେଭଳିଆ ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭିଡ଼ିଓ ଭଲ ଲାଗେ ଏଇ ୱିଣ୍ଡୋ ବାଟ ଦେଇକି ବହୁତ ବଢ଼ିଆ ମଶା ଆସୁଛନ୍ତି ଆଉ ଆମକୁ ରାତିରେ ଗୀତ ବି ଶୁଣାଉଛନ୍ତି ଆମ ସହିତ ଜଗିଂ ବି କରୁଛନ୍ତି ବହୁତ ବଢ଼ିଆ ଚାଲିଛି ଭାଇ ଆସନ୍ତୁ ଥରେ ସାହୁ ହୋଟେଲ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆମର ଭୂତ ଭାଇନା ତ କହିଛନ୍ତି ଭୂତ ଭାଇନା ଲାଇକ୍ କରିବେ ତ ଆଉ ସବସ୍କ୍ରାଇବ୍ ଓହୋ କରିଦେବେ ଭାଇନା କରିଦେବେ